ଲାଇଫ୍ରେ ନମସ୍କାର, ମୁଁ ରାଜସ୍ୱରୀ, ରାଜସ୍ୱରୀ ବ୍ଲଗ୍କୁ ଆଜି ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସୁଛି ନୂଆ ରେସିପି କଦଳୀ ଚୋପାର। କଦଳୀ ଚୋପାର ଚଟାଣି କରୁଛି, ଦେଖନ୍ତୁ। ମୁଡ଼ା ସେମୁଡ଼ାକୁ କାଟିଦେବା। ଚାରିଟା କଦଳୀକୁ ଏବେ ମୁଁ ଚୋପାକୁ ବାହାର କରିଦେଇଛି। ଚୋପାକୁ ଧୋଇକି ଧୋଇକି ଗରମ ପାଣିରେ 2 ମିନିଟ୍ ଖଣ୍ଡେ ରଖିବା। ସିଝିଗଲା, ତାର କଲର୍ ଅଲଗା ହେଇଗଲାଣି। ଚୋପାକୁ ଏବେ ଗରମ ପାଣିରେ କାଢ଼ିଦେବା। ଦେଖନ୍ତୁ, କଦଳୀ ଚୋପାର ଚଟଣି ହେଇଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କର।